ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନିଜ ମନର ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ଆମେ ସମସ୍ତେ ହୁଏତ ଜାଣିଛେ, ତଥାପି ଆଜି ଯେହେତୁ ଘଟଣାଟି ଘଟିଛି, ମନକୁ ଆସିଛି, ତେଣୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଗୋଟେ କାମରେ ମୁଁ ମୋ ମିଷ୍ଟରଙ୍କ ସହିତ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କରେ ମୋର କିଛି ପର୍ସନାଲ କାମ ଥିଲା। ମୋ ଜୀବନରେ ବି ମୁଁ ଲୋନ୍ କରିଛି। ଋଣର ବୋଝ ବହୁତ ଅଧିକା ଥାଏ। ମଣିଷ ଯଦି ଥରେ ଋଣ କରିବ ନା, ସେ ଋଣକୁ ସୁଝିବା ପାଇଁ ଆଉ ଗୋଟେ ଋଣ, ତାପରେ ଆଉ ଗୋଟେ ଋଣ। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, କୌଣସି ବ୍ୟକ୍ତିଙ୍କୁ କେବେ ଜୀବନରେ ଋଣ କରିବାକୁ ନ ପଡ଼ୁ। ଆଉ ଯଦି ସେମିତି କିଛି ପରିସ୍ଥିତି ଆସୁଛି, ତାହେଲେ ଭଗବାନ ତାଙ୍କୁ ସାହା ହୁଅନ୍ତୁ, ସେ ଋଣରୁ, ସେ କରଜରୁ ନିଜର ପାରିଶ୍ରମିକ ଧନରେ ମାନେ ବାହାରିବା ପାଇଁ। ତେବେ ଯାହା ହଉ, ଭଗବାନ ତ ଆମକୁ ଆଶୀର୍ବାଦ ଦେଇଛନ୍ତି। କିନ୍ତୁ କଥାଟି ଯାହା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସେ ଋଣ କଥା ନୁହେଁ, କିଛି ଅଲଗା। ତେବେ କଥାଟି କ'ଣ ଶୁଣିବେ? କଥାଟି ହେଲା, ବ୍ୟାଙ୍କ କାମ ସାରି ମୁଁ ଆଉ ମୋ ମିଷ୍ଟର ଫେରୁଥିଲୁ ଆଉ ଆମ ଭିତରେ କଥାବାର୍ତ୍ତା ବି ଚାଲିଥିଲା। ଜୀବନରେ କ'ଣ କରିବା, ଘର କେମିତି ଚଳେଇବା, ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଆମର ବୟସ ହେଇଗଲା ପରେ ଆମେ କେମିତି ବଞ୍ଚିବା, ଜୀବନରେ ଅଧିକା ଲୋଭ କରିବାନି, କେତେ ସ୍ୱଳ୍ପରେ ଆମେ ଚଳିପାରିବା, ଏଇସବୁ କଥା ମୁଁ ଆଉ ମୋ ମିଷ୍ଟର କଥା ହେଇ ହେଇ ଗାଡ଼ିରେ ଆସୁଥିଲୁ। ହଠାତ୍ ସାମ୍ନାରେ ଦେଖିଲୁ ଅନ୍ତିମ ଯାତ୍ରାର ଗୋଟେ ଗାଡ଼ି ଯାଉଛି ଆଉ ଜଣେ ବ୍ୟକ୍ତି ତାଙ୍କ ଅନ୍ତିମ ଯାତ୍ରାରେ ଅଛନ୍ତି, ଚିର ନିଦ୍ରାରେ ଶାନ୍ତିରେ ଶୋଇଛନ୍ତି। ତାଙ୍କୁ ଦେଖି ଲାଗିଲା ଯେ ଏ କିଛି ସମୟ ପୂର୍ବରୁ ମୋ ମିଷ୍ଟରଙ୍କ ସହିତ ଆମେ ଯାହା ସବୁ କଥା ହେଉଥିଲୁ, ସେମିତି କଥା ସିଏ ବି ତ ଦିନେ ହେଇଥିବେ। ତାଙ୍କ ପରିବାର ସହିତ, ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ପିଲାମାନଙ୍କ ସହିତ ନିଜ ଜୀବନକୁ ନେଇ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଥିବେ। ମୁଁ ଏଇଟା କରିବି, ସେଇଟା କରିବି। କିଛି ପୁରା ହେଇଥିବ, କିଛି ପୁରା ହେଇନଥିବ। କିନ୍ତୁ ଆଜି ଚିର ନିଦ୍ରାରେ ଶୋଇଯାଇଛନ୍ତି। ବ୍ରେନ୍ରୁ ସବୁ ଫର୍ମାଟ୍ ହେଇଯାଇଛି, ବଡି ଡେଡ୍ ହେଇଯାଇଛି, କିଛି ତାଙ୍କ ସାଙ୍ଗରେ ଯାଉନି। ହଁ, କିଛି ଯଦି ଭଲ କର୍ମ କରିଛନ୍ତି, କିଛି ପୁଣ୍ୟ କରିଛନ୍ତି, ସିଏ ହିଁ ତାଙ୍କ ସାଙ୍ଗରେ ଯାଉଛି। ତ ଏତେ ଲୋଭ ମୋହ କ'ଣ ପାଇଁ? କ'ଣ କହିବି? କହିବାକୁ ତ ମୋ ପାଖରେ କିଛି ବି ନାହିଁ। କିନ୍ତୁ ସେ ଯେତେବେଳେ ଦୁନିଆରୁ ବିଦାୟ ନେଉଛନ୍ତି, ସେ କିଛି ବି ଜାଣୁନାହାନ୍ତି। କିନ୍ତୁ ତାଙ୍କୁ ବିଦାୟ ଦେଉଥିବା ଲୋକ ଆଉ ମୁଁ, ମୋ ମିଷ୍ଟର, ଆମେ ବି ତାଙ୍କୁ ଦେଖି ପ୍ରଣାମ ଜଣେଇଲୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଯଦି ସମ୍ଭବ ହୁଅନ୍ତା, ମଣିଷ ମନରୁ ଏ ଈର୍ଷା, ମୋହ, ରାଗ ଏସବୁ କାଢ଼ି ନେଲେ ହୁଅନ୍ତାନି? ମଣିଷ କେବଳ ଅନ୍ୟର ସୁଖ ଦେଖି ଖୁସି ପାଆନ୍ତା, ଅନ୍ୟକୁ ସାହାଯ୍ୟ କରି ଖୁସି ହୁଅନ୍ତା, ଅନ୍ୟ ମୁହଁରେ ହସ ଫୁଟେଇ ତା ମନକୁ ବହୁତ ଶାନ୍ତି ମିଳୁଥାନ୍ତା, ହୁଅନ୍ତାନି? କୌଣସି ମଶାଣିରେ ଶବ ସତ୍କାର ଦେଖିଲା ବେଳେ ମନରେ ଆସେ, ଛି, ଏ ଦୁନିଆଟା କ'ଣ? କାହିଁକି ଏ ଲୋଭ ମୋହ? ପୁଣି ଆମେ ଏଇ ଲୋଭ ମୋହ ମାୟାରେ ପଡ଼ିଯାଉଛେ, ନୁହେଁ କି? ହୁଏତ ଆପଣମାନଙ୍କ ସମୟ ମୁଁ ବର୍ବାଦ କଲି, କିନ୍ତୁ ଥରେ ଆଖି ବନ୍ଦ କରି ଏ କଥାକୁ ଭାବିବେ। ମନକୁ ଆସିଲା, ତେଣୁ ଆପଣମାନଙ୍କ ସହିତ ସେୟାର କଲି।